ଯେଉଁ ସ୍ୱର୍ଣ୍ଣ ଫେରିଲା ବେଳେ 2500 ଟଙ୍କା ପାଇଲି, ଆଣିକି ମାଆକୁ ଦେଲି। ମୋ ପଇସା ନୁହେଁ ମୁଁ କାହିଁକି ରଖିବି, ଯା ପଇସା ତାକୁ ଫେରେଇଦେବ। ମୋ ପଇସା ନୁହେଁ ମୁଁ ଏଟା କାହିଁକି ରଖିବି, ମାଆକୁ ଦେଲି, ମାଆ କାହାକୁ ଫେରେଇଦିଅ। ସେଦିନ ଝିଅ ଟିଉସନ୍ରୁ ଫେରିଲା ବେଳେ ମୋତେ ସେ ଆସିକି 2500 ଟଙ୍କା ଦେଲା। ମୁଁ ତାକୁ ପଚାରିଲି କେଉଁଠୁ ଆଣିଲୁ, ସେ କହିଲା ଯେ ମୁଁ ରାସ୍ତାରୁ ପାଇଲି। ତା'ପରେ ବହୁତ ଖୋଜିଲୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କଲୁ, ବହୁତ ଖୋଜିଲୁ, ସେ ଟଙ୍କାର ଓନର୍କି ଆମେ ପାଇଲୁ ନାହୁଁ। ଆଉ ସେଠୁ ବୁଝି ଜଣେ ନିଏଶ୍ରୀ ମହିଳା ସାଧପୁରର ତାଙ୍କୁ ନେଇକି ଟଙ୍କାଟି ଦେଲୁ। ଆଉ ବହୁତ ଦିନ ଅପେକ୍ଷା କଲୁ, ଆଉ ସେ ଆମେ ପାଇଲୁ, ଖୋଜିକି ପାଇଲୁନୁ ଯେ ସେ ପଇସା କାହାର। ଖୋଜିଲୁ କାହାର ଦରକାର ଥିବ, ସେଠୁ ସାଧପୁରରୁ ଜଣେ ନିଏଶ୍ରୀ ମହିଳାଙ୍କୁ ଖବର ପାଇଲୁ। ଯାଇକି ଆଲୋକ ଭାଇ ଆମକୁ ଜଣେଇଲେ ଯେ ଜଣେ ନିଏଶ୍ରୀ ଲୋକ ଅଛନ୍ତି, ତାଙ୍କୁ ନେଇକି ପଇସାଟା ଦେଲୁ। ଆଉ ଯେହେତୁ ସେ ପଇସାଟା ମୋର ନୁହେଁ, ସେ ପଇସାଟା ମୁଁ କାହିଁକି ରଖିବି, ଜଣେ ନିଏଶ୍ରୀକି ଦେଇକି ବହୁତ ଖୁସି ଲାଗୁଛି। ଆଉ